ଆମର ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସର୍ଭିସ୍ ସମୟରେ ଡେଥ୍ କରିଯାଆନ୍ତି, ତାପରେ ଗଭର୍ଣ୍ଣମେଣ୍ଟ ଗୋଟେ ପଲିସି ଥାଏ, ଗୋଟେ ରିହାବିଟେସନ୍। ସେଇଥିରେ ଆମର ଗୋଟେ ସୁପ୍ରିମକୋର୍ଟ ଜଜମେଣ୍ଟ ହେଇଥିଲା ଯେ 1990 ପିଲା 1990ରେ ପାଇବେ, 2020 ପିଲା ନୂଆ ନିୟମ ହେଇଛି 2026ରେ ପାଇବେ। କିନ୍ତୁ ସବୁ କାଟାଗୋରୀ ଏମ୍ପ୍ଲୟି କଭର ହେଲେ, କିନ୍ତୁ ଗୋଟିଏ କାଟାଗୋରୀ ହେଉଛି ବ୍ଲକ ଗ୍ରାଣ୍ଟ। ମାନେ ସେମାନେ ବ୍ଲକ ଗ୍ରାଣ୍ଟ ଯାହା, ଫୁଲି ଏଡେଡ୍ ଯାହା, ଗଭର୍ଣ୍ଣମେଣ୍ଟ ବି ସେୟା। ସମସ୍ତେ ଗଭର୍ଣ୍ଣମେଣ୍ଟରୁ ପେମେଣ୍ଟ ପାଉଛନ୍ତି, ସମସ୍ତେ ସେଭେନ୍ ପେ ଡିଏ ପାଉଛନ୍ତି, ସମସ୍ତେ 100% ପେମେଣ୍ଟ ପାଉଛନ୍ତି। ଏଇ କେସ୍ରେ ମଧ୍ୟ ଗୋଟେ ଜଜମେଣ୍ଟ ହେଇଥିଲା ଷ୍ଟେଟ୍ ଅଫ୍ ଓଡ଼ିଶାରୁ। କିଛି ପିଲାଙ୍କ କେସ୍ ମାଧ୍ୟମରେ ବହୁତ ପିଲା ପାଇଛନ୍ତି, କେତେ ମିନିମମ୍ 50-60 ପିଲା ପାଇଛନ୍ତି। କିନ୍ତୁ ସିମିଲାର କେସ୍ରେ କିଛି ପିଲାଙ୍କୁ ଷ୍ଟେଟ୍ ସୁପ୍ରିମକୋର୍ଟ ଚ୍ୟାଲେଞ୍ଜ କରିଛନ୍ତି, ଯାହାଫଳରେ ସେ କେସ୍ଟାକୁ ସମାଧାନ ହେଇପାରୁନି। ଡେଟ୍ ପରେ ଡେଟ୍ ପରେ ଡେଟ୍ ଘୁଞ୍ଚି ଚାଲିଛି। ସେ ସେମ୍ ଜଜମେଣ୍ଟରେ ଗଭର୍ଣ୍ଣମେଣ୍ଟ ପିଲାଙ୍କର, ଫୁଲି ଏଡେଡ୍ ପିଲାଙ୍କର ସର୍ଟ ଆଉଟ୍ ହେଲା। କିନ୍ତୁ ସେଇ ସେମ୍ ଜଜମେଣ୍ଟରେ ଯାହା ସୁଚିତ୍ରା ବଳ ଆଉ ଓଡ଼ିଶାରେ କିଛି ସାତ ଆଠଟା କେସ୍ ଅଛି, ସେ କେସ୍ଟା ଏବେ ପେଣ୍ଡିଂ ଅଛି, ପେଣ୍ଡିଂ ଅଛି। କିନ୍ତୁ ଷ୍ଟେଟ୍ ସାଇଡ଼୍ରୁ ସେମାନେ କି ମାନେ ଡେଟ୍ ପରେ ଡେଟ୍ ହିୟରିଂ ନ ହେଇକି ସେଇଟା ମାନେ ଡେଟ୍ ଘୁଞ୍ଚି ଚାଲିଛି। ଯେ ଆମ ସାର୍ଙ୍କ ପାଖକୁ ଆସିଲୁ ଯେ ଯେହେତୁ ସିମିଲାର ମ୍ୟାଟରରେ ବେନିଫିଟ୍ ଦିଆଯାଇଛି, ଯେହେତୁ ଆମର ଆର୍ଟିକିଲ 14 16 ହିସାବରେ ଗୋଟେ ଏମ୍ପ୍ଲୟିକି ୱାନ୍ସ ଯଦି ବେନିଫିଟ୍ ଦିଆ ହେଇଗଲା, ସେମ୍ 14 ଭିତରେ ଯେତେ ଏମ୍ପ୍ଲୟି ଥିବେ ବେନିଫିଟ୍ ଦେବାକୁ ବାଧ୍ୟ। ଏଇଟା ଷ୍ଟେଟ୍ ଡିନାଇ କରିପାରିବନି। ଏମିତି ବି ସିମିଲାର ଜଜମେଣ୍ଟ ଷ୍ଟେଟ୍ ଅଫ୍ ଉତ୍ତରପ୍ରଦେଶ ଶିବାସ୍ତା। ସରକାର ଏ କଥା ଉଠେଇଥିଲେ? ମାନେ ପୂର୍ବ ସରକାର ଉଠିଥିଲା, ଏ ସରକାର କେସ୍ ଫାଇନାଲ ହେଇଯାଇଛି, ସମସ୍ତଙ୍କର ହେଇଯାଇଛି। କେବଳ ଗୋଟିଏ କାଟାଗୋରୀ ଅଛି ବ୍ଲକ ଗ୍ରାଣ୍ଟ, ସେଇମାନଙ୍କୁ ଇଏ ହେଇନି। ସିମିଲାର ମ୍ୟାଟରରେ 1990ରେ ପିଲାଙ୍କୁ ଦିଆଯାଇଛି, ଗ୍ରୁପ୍ ସି ଗ୍ରୁପ୍ ଡିରେ ବି ଦିଆଯାଇଛି। କିନ୍ତୁ କିଛି ପିଲାଙ୍କୁ ଦିଆଯାଇଛି, ସେମ୍ 14 ଭିତରେ ଥିବା ଅନ୍ୟ କିଛି ପିଲାଙ୍କୁ ଆପେକ୍ସ କୋର୍ଟ ଚ୍ୟାଲେଞ୍ଜ କରାଯାଇଛି। ଯେ ଆମେ ଏଇ ଜିନିଷ ମନ୍ତ୍ରୀଙ୍କ ସହିତ ଆଲୋଚନା କଲୁ। ଆଲୋଚନା କରିସାରିଲା ପରେ ମନ୍ତ୍ରୀ ଗୋଟେ ଆଶ୍ୱାସନା ଦେଲେ ଯେ ବର୍ତ୍ତମାନ ତମ କେସ୍କୁ ଆମେ କି ଅତି ଶୀଘ୍ର ସମାଧାନ କରିବୁ। ବ୍ଲକ ଆଣ୍ଡ ସ୍କୁଲ। କଣ ଆସିଥିଲେ? Block and school. ଆଇନ ମନ୍ତ୍ରୀଙ୍କ ପାଖକୁ? ହଁ, ଆଇନ ମନ୍ତ୍ରୀ। କଣ କଣ ହେଇଛି ଅସୁବିଧା? ଏଟା ମୋ ସ୍ୱାମୀ ମରିଗଲେ, ଆଉ ପୁଅ ପାଇଁ ଚାକିରି ପାଇଁ କେସ୍ ଚାଲିଛି। ଆଉ ପୁଅ ବେଙ୍ଗଲୋର ଥିଲା, ତା ହାତ ଏଇଟା ଚାପି ହେଲା ପୁରା। ଏଠୁ ବର୍ଷ ହେଲା ଘରେ ପଡୁଛି। ଚାକିରିଟା ଧରିଲେ ମୁଁ ଟିକେ ଖୁସି। ଆଚ୍ଛା, ଆପଣ ସ୍ୱାମୀ କଣ କରୁଥିଲେ? ସ୍ୱାମୀ ପିଅନ ଥିଲେ। ପିଅନ ଥିଲେ। ଶୁଭଶ୍ରୀ ହାଇସ୍କୁଲ ପାଟୁଆ। ଆଚ୍ଛା, ମନ୍ତ୍ରୀଙ୍କୁ ଭେଟିଲେ? ହୁଁ। କଣ କହିଲେ ମନ୍ତ୍ରୀ? ମନ୍ତ୍ରୀ କହିଲେ ହଁ, ବୁଝିବୁ, ଟିକେ ଡେରି ହବ ଏଇ କଥା। କେତେ ବର୍ଷ ହେଲା ଚାଲିଲେଣି? 13 ମସିହାରେ ଗଲେ। କେମିତି ଚଳୁଛନ୍ତି? ହୁଁ? କେମିତି ଚଳୁଛନ୍ତି? ଏମିତି ପୁଅ ଛୋଟ ମନ ଯାଇ କାମ କରିକି ଇଏ କରେ। କିନ୍ତୁ ଏଇ ଆର ବର୍ଷ। ଆଚ୍ଛା, ପୂର୍ବ ସରକାରକୁ ଜଣେଇଥିଲେ ନବୀନ ପଟ୍ଟନାୟକ? ହଁ, ଆମର କେସ୍ ପୁରା ହାଇକୋର୍ଟ ଡିଗ୍ରୀ, ହାଇକୋର୍ଟ ଡିଗ୍ରୀ ଦେଇଛି, ତଥାପି ଏମାନେ ଦଉନାହାନ୍ତି। ଆଜ୍ଞା, ଏତେ ବର୍ଷ ହେଲାଣି, ପୁଣି ଆହୁରି ଅପେକ୍ଷା କରିବା ପାଇଁ କହୁଛନ୍ତି? ହଁ, ଆହୁରି କହୁଛନ୍ତି ଅପେକ୍ଷା କର। ଏଇଠି ଦୁଇଥର ତିନିଥର ମୁଁ ଆଇଲିଣି ଆଇନି। ହାଇକୋର୍ଟ ତ ଅର୍ଡର ଦେଇছে ମାନେ ତମର ଅସୁବିଧା କଣ ରହୁଛି? କହୁଛନ୍ତି ବା ଗଭର୍ଣ୍ଣମେଣ୍ଟ ରୋଡ ନାହିଁ, ବ୍ଲକ ଆଣ୍ଡ ସ୍କୁଲ। ବହୁତ କଷ୍ଟ, କଣ କହିବି? କଣ ମାନେ ଆଶା ବିଶ୍ୱାସ ଅଛି ସରକାର ଉପରେ? ଆଶା ତ କରିକି ଆସୁଛୁ, କଣ କରିବୁ ଆଉ? ଆଜି ମୁଖ୍ୟମନ୍ତ୍ରୀ ଭେଟିଥିଲେ? ହଁ, ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲୁ, ତାକୁ ଦରଖାସ୍ତ ଦେଇକି ଆସିଥିଲୁ। ସେ ବି କହିଥିଲେ ହଁ, କରିଦେବି। କାହିଁ ଏପର୍ଯ୍ୟନ୍ତ କିଛି ବୁଝିଲୁ। ନବୀନ ପଟ୍ଟନାୟକ କଣ କହିଥିଲେ? ନବୀନ ପଟ୍ଟନାୟକ ଆମେ ଷ୍ଟ୍ରାଇକ୍ କରିଥିଲୁ, କିନ୍ତୁ କିଛି ବୁଝିଲେନି। ଆଉ ଇଏ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କତିକି ଯାଇଥିଲୁ, ସେ ବି କହିଲେ ଆମେ ବୁଝିଦେବୁ। କାହିଁ କିଛି ବୁଝିଲେନି।